ଆପଣ ଯେଉଁ କହିଲେ ବୈଜ୍ଞାନିକମାନଙ୍କ କଥା ବା ଗୁଣୀ ଜ୍ଞାନୀ କଥା, ସେମାନଙ୍କୁ ସେମାନଙ୍କର ସଂଖ୍ୟା ଅନୁସାରେ ମୁଁ ଆର ଉତ୍ତର ଦେବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ସରକାର ଚିନ୍ତିତ, ଜନସଂଖ୍ୟା ବିସ୍ଫୋରଣ ପାଇଁ ବିଶ୍ୱ ଚିନ୍ତିତ। କିନ୍ତୁ ଜଣେ ଯଦି ସାଧୁ ହେଉଛି, ଜନସଂଖ୍ୟା ନିୟନ୍ତ୍ରଣ ହୋଇଗଲା। ଆଜି ଯେତେବେଳେ ଆମେ ବସ୍ତ୍ରର କଥା କହୁଛେ, ବସ୍ତ୍ରର ପାଇଁ ବୋଲି ଶିଳ୍ପ ଉପରେ ତାଙ୍କର ବଶୀଭୂତ ହେବାକୁ ପଡ଼ୁଛି ଏବଂ ଆପଣ ଦେଖିବେ, କପଡ଼ା ନାଁରେ କେତେ ବିଦେଶୀ କମ୍ପାନୀ କୋଟି କୋଟି ଟଙ୍କା ଲୁଟି ନେଉଛନ୍ତି। ଏବଂ ଏସବୁରୁ ତ୍ରାହି ପାଇଁ ବୋଲି, ଜନସଂଖ୍ୟା ନିୟନ୍ତ୍ରଣ ପାଇଁ, ପରିବେଶର ସୁରକ୍ଷା ପାଇଁ ବୋଲି, ଏବଂ ଯଦି ଦେଖିବେ, ସାଧୁସନ୍ଥମାନେ ତାଙ୍କ ଜୀବନରେ ସଦାସର୍ବଦା ପରୋପକାର କରିଥାନ୍ତେ। ସେମାନେ ସମାଜସେବୀର, ଏନ୍ଜିଓର ମାଷ୍ଟର ବୋଲି କହିଲେ ଚଳେ। ଏବଂ ଆଧ୍ୟାତ୍ମିକତା ମାଧ୍ୟମରେ ସେ ଶାନ୍ତି ନିଜେ ପ୍ରାପ୍ତ କରିବା ସହିତ ଅନେକଙ୍କୁ ପ୍ରଦାନ କରିଥାନ୍ତି। ଏବଂ ଭୌତିକ ବିକାଶରେ କଳିଯୁଗରେ ଶାନ୍ତି ପ୍ରାପ୍ତ ହେବ ନାହିଁ ବୋଲି ତା'ର ଜ୍ୱଳନ୍ତ ଉଦାହରଣ ହେଉଛି ବର୍ତ୍ତମାନର ବିଶ୍ୱଯୁଦ୍ଧ। ସାଧୁ ସନ୍ଥଙ୍କ ନାଁରେ କେବେ ମଧ୍ୟ ଅଭିଯୋଗ ଆସିବାର ପ୍ରଶ୍ନ ଉଠୁନି। ସାଧୁ ସନ୍ଥମାନଙ୍କର ବେଶରେ ଯେଉଁମାନେ କିଛି ଭୁଲ କରୁଛନ୍ତି, ସେମାନେ ଧରା ପଡ଼ୁଛନ୍ତି। ତା ମାଧ୍ୟମରେ ସେମାନେ ଅସଜ୍ଜନ ବୋଲି ନିଜକୁ ନିଜେ ପ୍ରମାଣିତ କରୁଛନ୍ତି। ଆଉ ଯଦି ଆମେ ଅସଜ୍ଜନକୁ, ଅସାଧୁକୁ ଯଦି ଆମେ ସାଧୁ ବୋଲି କହିବା, ତାହେଲେ ସେଇଟା ହେଉଛି ଆମର ହେଉଛି ଭୁଲ ଚିନ୍ତନ। ଏବଂ ଯିଏ ସାଧୁ ସିଏ ସାଧୁ। ସାଧୁତାରେ କୌଣସି ପ୍ରକାର ତା'ର ସିଏ ହେଉଛନ୍ତି ନିଷ୍କଳଙ୍କ। ଏବଂ ଯେଉଁ ଅଭିଯୋଗ ଆସିଲେ, ତାହେଲେ ତାକୁ ଅସାଧୁରେ ଗଣାଯିବ। ସାଧୁ ସନ୍ଥମାନେ ସରକାରଙ୍କ ପ୍ରତି ଆଶ୍ରିତ ନୁହନ୍ତି, ସେମାନେ ଭଗବାନଙ୍କ ପ୍ରତି ଆଶ୍ରିତ ଏବଂ ତାଙ୍କର ରକ୍ଷଣାବେକ୍ଷଣ ତାଙ୍କର ଶିଷ୍ୟ ଭକ୍ତମାନେ କରିଥାନ୍ତି। ତେଣୁକରି ସରକାର ସେମାନଙ୍କ କଥା ଚିନ୍ତା କରୁନାହାନ୍ତି କି ଏମାନେ ମଧ୍ୟ ସରକାରଙ୍କ ଠାରୁ କିଛି ଆଶା ନାହିଁ। साधु संत के तुम रखवारे, असुर निकंदन राम दुलारे। ଆସାମରେ ହଉ କି ସିଂହସ୍ଥରେ ହଉ କି ପ୍ରୟାଗରାଜରେ ହଉ, ଲଙ୍ଗୁଳି ବାବା, ନାଗା ସାଧୁମାନେ ଯେଉଁ ସ୍ଥାନରେ ଏକାଧିକ ଭାବରେ ଜାଗ୍ରତ ହେଉଛନ୍ତି ଏବଂ ଏକାଠି ହେଉଛନ୍ତି, ସେଠାକାର ଅର୍ଥନୀତି ବଢ଼ୁଛି। ସାଧୁମାନଙ୍କର ପାଇଁ ବୋଲି ବ୍ୟବସ୍ଥା କଲେ, ସାଧୁମାନେ ଆସିଲେ ମେଳା ମହୋତ୍ସବ ହେଉଛି, କେତେ କାରବାର ହେଉଛି, କେତେ ବ୍ୟବସାୟ ହେଉଛି, କେତେ ଲୋକଙ୍କର ଅର୍ଥନୀତି, ସମାଚାରରୁ ଆରମ୍ଭ କରିକି ଅର୍ଥନୀତି, ପ୍ରଶାସନିକ ଅଧିକାରୀ, ସରକାର ସମସ୍ତେ କାମ ପାଉଛନ୍ତି ମେଳା ଦ୍ୱାରା। ଏବଂ ସାଧୁ ସନ୍ଥମାନଙ୍କ ଯଦି ଆଜି କାମାକ୍ଷା ମନ୍ଦିର ଗୌରବାନ୍ୱିତ ନାଗା ସାଧୁମାନଙ୍କ ପାଇଁ ବୋଲି ଆମ୍ବୁବାଚି ମେଳାରେ। ଏବଂ ବର୍ତ୍ତମାନ ଆମର ନେମାଳ ସ୍ଥିତି କଥା ଦେଖନ୍ତୁ କି ଖଣ୍ଡଗିରି କଥା ଦେଖନ୍ତୁ କି ପୁରୀ ସିଂହଦ୍ୱାର, ଆଜି ନାଗା ସାଧୁମାନଙ୍କୁ ଦେଖିବା ପୁରୀରେ ବିରଳ ହେଇଯାଉଛି। ଏଇ ହେଉଛି ବର୍ତ୍ତମାନ ସରକାରର ସ୍ଥିତି ନାଗା ସାଧୁଙ୍କ ବିଷୟରେ। ଏହା ସମ୍ପୂର୍ଣ୍ଣ ଭାବରେ ସରକାର ବା ପ୍ରଶାସନର ହେୟ ଜ୍ଞାନ। କିନ୍ତୁ ସାଧୁ ସନ୍ଥମାନେ ମେଳାର ବହୁତ ପୂର୍ବରୁ ମେଳା ସ୍ଥାନକୁ ଆସିଥାନ୍ତି। ମେଳାରେ କିଛି ବ୍ୟବସ୍ଥା ପାଇଁ ବୋଲି ନିଜ ଶିଷ୍ୟ ଭକ୍ତମାନଙ୍କୁ ନେଇକି ସେ ଯୋଜନା କରନ୍ତି। କିନ୍ତୁ ଅନ୍ତିମ ସମୟରେ ଯେତେବେଳେ ପାସ୍ର ବ୍ୟବସ୍ଥା ହୁଏ, ପାସ୍ଟା ମୁହଁ ଦେଖିକି ଦିଆଯାଉଛି। ପାସ୍ଟା ଯେଉଁମାନେ ପ୍ରକୃତରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଦେଲେ ଭଲ ହେବ। କିନ୍ତୁ ସରକାରଙ୍କ ପାଖରେ ଏତେ ସମୟ ନାହିଁ ଯେ ସେ ମେଳାର ଅବ୍ୟବହିତ ପୂର୍ବରୁ, କିଛି କିଛି ମେଳା ସ୍ଥାନରେ ସାଧୁ ସନ୍ଥମାନେ 365 ଦିନ ରୁହନ୍ତି, ତେଣୁକରି ତାଙ୍କ ପାଇଁ ବିଶେଷ ପ୍ରୟୋଜନର ଆବଶ୍ୟକତା ନାହିଁ।